ବ୍ରହ୍ମପୁର ମଣ୍ଡଳ କାରାଗାର ଅନ୍ତେବାସୀଙ୍କ ପାଇଁ ଅଭୟାରଣ୍ୟ। ଏଠି ଅବାଧରେ ଚାଲିଛି ନିଶାଦ୍ରବ୍ୟ ବ୍ୟବହାର, ଗୁଟ୍କା, ସିଗାରେଟ୍, ବିଡ଼ି, ଖଇନି ଏବଂ ଗଞ୍ଜେଇ, ସବୁକିଛି ଜେଲ୍ ଭିତରେ ଯାହାକୁ ଯେତେ। ଜେଲ୍ ଉପରେ ଅଚାନକ ଚଢ଼ାଉ କରି ବ୍ରହ୍ମପୁର ପୁଲିସ୍ ଏସବୁ ଜିନିଷ ଜବତ କରିଛି। ଏଥିସହିତ ଟଙ୍କା, ମୋବାଇଲ୍ ଫୋନ୍, ଫ୍ୟାନ୍ ଏବଂ ଛୁରୀ ଜବତ ହୋଇଛି। ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସେଲ୍ରୁ ମିଳିଛି 80,000ରୁ ଅଧିକ ଟଙ୍କା। ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା ଜେଲ୍ରେ, ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି ରମେଶ। ଜେଲ୍ରେ ଥାଇବି ରମେଶଙ୍କ ପାଖରେ ସବୁକିଛି ଉପଲବ୍ଧ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପୁଲିସ ଓ ପ୍ରଶାସନିକ ଅଧିକାରୀ କରିଥିଲେ ଚଢ଼ଉ। କେବଳ ରମେଶଙ୍କ ସେଲ୍ ଭିତରୁ ମିଳିଛି 83,430 ଟଙ୍କା, ତା ସାଙ୍ଗକୁ 4 ଫ୍ୟାନ୍, ଆଉ କିଛି ସିଗାରେଟ୍ ପ୍ୟାକେଟ୍। ଖାଲି ସେତିକି ନୁହେଁ, ଜେଲ୍ର ଅନ୍ୟାନ୍ୟ ସେଲ୍ ଭିତରୁ ମିଳିଛି ବହୁ ଆପତ୍ତିଜନକ ଜିନିଷ। ତା ଭିତରେ ଅଛି ବିଭିନ୍ନ ଫ୍ଲେଭର ଗୁଟ୍ଖା, ସିଗାରେଟ୍, ବିଡ଼ି, ଖଇନି, 17 ପାଉଚ୍ ଗଞ୍ଜେଇ, ଡିଆସିଲ୍, 17 ଲାଇଟର, ଛୁରୀ, 6 ମୋବାଇଲ୍ ଫୋନ୍, 3 ସିମ୍ କାର୍ଡ, 6 ମୋବାଇଲ୍, 3 ସିମ୍, 17 ପାଉଚ୍ ଗଞ୍ଜା, 83,340 ଟଙ୍କା, ଗୁପ୍ତି, ଛୁରୀ, ଡିଆସିଲ୍, ବିଡ଼ି, ଧୂଆଁପତ୍ର, ତାସ୍ ଖେଳିବା ପାଇଁ, ଏମିତି ବିଭିନ୍ନ ମ୍ୟାଚ୍ ବକ୍ସ, ଲାଇଟର, ସବୁ ଆମେ ଆପତ୍ତିଜନକ ଜିନିଷ କଲେକ୍ଟ କରିଛୁ, ସିଜ୍ କରିଛୁ। ରମେଶ ଜେନା ଜେଲ୍ ଭିତରେ ଅୟସ୍ରେ ରହୁଥିବା ଖବର ମିଳିବା ପରେ ଏହି ଚଢ଼ଉ ହୋଇଥିଲା। ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି, ଅତିରିକ୍ତ ଏସ୍ପି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ରହ୍ମପୁର ସହର ଓ ସଦର ଏସ୍ଡିପିଓ, ତହସିଲଦାର, 8 ଇନ୍ସପେକ୍ଟର ଏବଂ 3 ପ୍ଲାଟୁନ୍ ପୁଲିସ ଫୋର୍ସ ଚଢ଼ଉରେ ସାମିଲ ଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶିକି ଜଏଣ୍ଟ ରେଡ୍ କରିଥିଲୁ। ଏସବୁ ଜିନିଷ ଜବତ କରାଯାଇଛି, ଏଗୁଡ଼ାକ ଭେରିଫିକେସନ ହେଲା ପରେ ଆମେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିବୁ। ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା, ତଥାପି ପୂର୍ବତନ ବିଧାୟକ ତଥା ଡନ୍ଙ୍କ ପାଇଁ ସବୁ ଛାଡ଼। ସେଲ୍ ଭିତରେ ଗୋଡ଼ ମୁଣ୍ଡ ଚାରିପଟେ ଫ୍ୟାନ୍ ଲଗାଇ ଶୋଉଥିଲେ। ଜେଲ୍ ଭିତରକୁ ଏସବୁ କେମିତି ଆସିଲା, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହା ପଛରେ ଯେ କିଛି ଜେଲ୍ କର୍ମଚାରୀଙ୍କୁ ହାତ ନାହିଁ, ତାହା ଏଡ଼ାଇ ଦେଇ ହେଉନି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।